ରାତି ପ୍ରାୟ 12ଟା ବାଜିଥିଲା। ସିଦ୍ଧାନ୍ତ ଜ୍ୟୋତିର ଫଟୋ ଦେଖି କାନ୍ଦୁଥିଲା। ଆଜି ଜ୍ୟୋତି ଥିଲେ କେତେ ନିଶ୍ଚୟ ଖୁସି ହୋଇଥାନ୍ତା। ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ କେତେ ଜିଦ୍ କରୁଥାନ୍ତା। ସିଦ୍ଧାନ୍ତ ଚମକି ପଛକୁ ଚାହିଁଲା। ଘରର ଡ୍ରଇଂ ରୁମ୍ ଠିକ୍ ସେହି ଜାଗାରେ ଜ୍ୟୋତି ଠିଆ ହୋଇଥିଲା ତାର ଛାୟା ଭଳି। ଜ୍ୟୋତି ପିନ୍ଧିଥିଲା ସେହି ନାଲି ରଙ୍ଗର ଯାହା ସେ ଶେଷ ଥର ପିନ୍ଧିଥିଲା। ତାର ମୁହଁ ଫିକା ଥିଲା, କିନ୍ତୁ ଆଖିରେ ସେହି ପୁରୁଣା ସ୍ନେହ ଝଲସୁଥିଲା। ଭୟରେ ସିଦ୍ଧାନ୍ତର ପାଟିରୁ କୌଣସି ଶବ୍ଦ ବାହାରିଲା ନାହିଁ। ଜ୍ୟୋତି, ତୁ ଏଠି? ଜ୍ୟୋତି ମୃଦୁ ଭାବରେ ହସିଲା ଏବଂ ଆଗକୁ ବଢ଼ି ଆଗକୁ ଆସିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାର ପାଦ ମାଟିରେ ଲାଗୁନଥିଲା। ସତେ ଯେମିତି ସେ ଭୂମିଠାରୁ ଟିକେ ଉପରେ ଭାସୁଥିଲା। ଭ୍ରମ ନୁହେଁ ଭାଇ, ମୁଁ ସତରେ ଆସିଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ମୋ ଭାଇ ହାତରେ ରାକ୍ଷୀ ନ ବାନ୍ଧି ମୁଁ କେମିତି ଶାନ୍ତିରେ ଯାଇଥାନ୍ତି। ପୂର୍ଣ୍ଣିମା ଆଗକୁ ଦେଖିବାକୁ ଚାହୁଁନ୍ତି କମେଣ୍ଟ ବକ୍ସରେ ପାର୍ଟ 2 ଲେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।